हम किसी से कम नहीं, अक्षम हेले भी सक्षम, अन्यमानक परे तुलाउछन्ति काम। आउ एहाकु करि देखाइछन्ति कटक बांकी अंतर्गत पाटपुर गांर त्रिलोचन साहू। 2013 मसीहारे एक दुर्घटनारे से निजर गोड़ हराइथिले, मात्र जीवन युद्धरे हारि जाइनथिले। निज परिवार मुहरे दाना देबापे अंटा भेटिथिले, आउ भडारे एक अटो आनी एहाकु चलाइ दि पैसा रोजगार करछन्ति। एथिरे निज माँ ओ भाणीजीकर दायित्व मध्य तुलाउछन्ति। ସରକାରୀ ସହାୟତା କହିଲେ କେବଳ ସେଇ 500 ଟଙ୍କା ଭତ୍ତା, 700 ଟଙ୍କା ଭତ୍ତା ମିଳୁଛି ଏବେ, 500 ମିଳୁଥିଲା ଏବେ 700। ଏ ଗାଡ଼ିଟି 10-12 ବର୍ଷ ହେଲା ଚଲେଇକି ମୁଁ ଦିବ୍ୟାଙ୍ଗ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରେ। ଗାଡ଼ିଟି ମୋ ନିଜର ନୁହଁ, ମୁଁ ଏବେ ବି ଭଡ଼ାରେ ଚଲାଉଛି। ଆଉ ଏଇଟା ବି ବହୁତ ପୁରୁଣା ହୋଇଗଲାଣି, 12-14 ବର୍ଷର ଗାଡ଼ି, ଯାହା ବି ବାରମ୍ବାର ଖରାପ ହେଉଛି। ଆଉ ସେଥିପାଇଁ ଗୋଟେ ନୂଆ ଗାଡ଼ିର ଆବଶ୍ୟକତା ରହିଛି। ହେଲେ ଦୁଃଖର କଥା, ବର୍ତ୍ତମାନ ଗାଡ଼ିଟି ଆଉ ରାସ୍ତାରେ ଚାଲିବା ଯୋଗ୍ୟ ହୋଇକି ନାହିଁ। ଯଦି ସରକାରଙ୍କ ତରଫରୁ ମୋତେ ଗୋଟେ ଗାଡ଼ି ଦିଆଯାଆନ୍ତା, ତାହେଲେ ମୁଁ ଦିବ୍ୟାଙ୍ଗ ଏବଂ ଅସହାୟ ବୃଦ୍ଧବୃଦ୍ଧାଙ୍କ ସେବା କରିବା ସହିତ ଏଇ ଯେଉଁ ଜଳଛତ୍ର କରୁଛି ବା ଗଛ ଲଗାଉଛି, ଏଇସବୁ କାମରେ ମୋତେ ଟିକେ ସହାୟ ହୁଅନ୍ତା। ଅଙ୍ଗେ ନିଭାଇଛନ୍ତି ଦୁଃଖ, ଆଉ ଏଥିରୁ କିଛି ଶିକ୍ଷା ମଧ୍ୟ ପାଇଛନ୍ତି। ତେଣୁ ଅନ୍ୟର ଦୁଃଖକୁ ଲାଘବ କରିବା ପାଇଁ ଆତ୍ମୀୟ ସେବା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ତିଆରି କରିଛନ୍ତି। ନିଜେ ରୋଜଗାର କରୁଥିବା କିଛି ଅର୍ଥରୁ ଦିବ୍ୟାଙ୍ଗ ଓ ଅସହାୟ ଲୋକଙ୍କ ପିଛା ଖର୍ଚ୍ଚ କରିଥାନ୍ତି। ସେମାନଙ୍କୁ ମେଡିକାଲ ଓ ଭତ୍ତା ଆଣିବା ପାଇଁ ମାଗଣା ନେବା ଆଣିବା କରିବା ସହ ନିଜ ପକେଟରୁ କାଟି ଖାଦ୍ୟ ବଣ୍ଟନ କରିଥାନ୍ତି। ଏଥିପାଇଁ ରାଜ୍ୟ ସ୍ତରରେ ଅନେକ ଥର ପୁରସ୍କୃତ ହୋଇଛନ୍ତି। ନିଜେ ବି ଠିକରେ ନିଜକୁ ପରିଚାଳିତ କରିପାରନ୍ତିନି, କିନ୍ତୁ ବର୍ଷି କ'ଣ କରନ୍ତି, ଗୋଟେ ଗାଡ଼ି ଘୋଡ଼ା ଭଡ଼ାକୁ ଆଣିକି ଆତ୍ମୀୟ ସେବା ତା ନାଁ ଦିଆହେଇଛି ଗାଡ଼ି ନାଁ। ସେ କିଛି ଲୋକଙ୍କୁ, ଦିବ୍ୟାଙ୍ଗ ଲୋକଙ୍କୁ, ପ୍ଲସ୍ ଭତ୍ତା ପାଉନଥିବା ବୁଢ଼ୀମାନଙ୍କୁ, ବୁଢ଼ାମାନଙ୍କୁ, ଯେତେ ଅସହାୟ ଲୋକ ଅଛନ୍ତି, ସବୁ କ୍ଷେତ୍ରରେ ସେ ତାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ବିନିଯୋଗ ତାଙ୍କ ମାନଙ୍କ ପିଛା କରନ୍ତି। ଅକ୍ଷମ ହେଲେ ବି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ତ୍ରିଲୋଚନ। ଗୋଟେ ପଟେ ଅର୍ଥର ଅଭାବ ପଡ଼ିଥିଲା ବେଳେ ଅନ୍ୟପଟେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହେଉଛନ୍ତି ତ୍ରିଲୋଚନ, ତଥାପି ହାର ମାନିନାହାନ୍ତି। ନିଜେ ଭିନ୍ନକ୍ଷମ ହେଲେ ମଧ୍ୟ ସମସ୍ତ ଭିନ୍ନକ୍ଷମ ଅସହାୟ ଦିବ୍ୟାଙ୍ଗ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ତ୍ରିଲୋଚନ। ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ, କିନ୍ତୁ ଏବେ ବି ତ୍ରିଲୋଚନ ଚାହିଁ ବସିଛନ୍ତି ସରକାରଙ୍କ ସାହାଯ୍ୟକୁ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଦୃଷ୍ଟି ପକାଉଛନ୍ତି ଏହି ଭିନ୍ନକ୍ଷମ ତ୍ରିଲୋଚନଙ୍କ ଉପରେ। ବାଙ୍କିରୁ କ୍ୟାମେରା ପର୍ସନ ଜଗନଙ୍କ ସହିତ କାହ୍ନୁଚରଣ ବେହେରା, ଦର୍ଗସ୍ ଡଟ୍ ଇନ୍।